ଓମ୍, ଜୟ ଜଗନ୍ନାଥ। ମୁଁ ଯୋଗ ଶିକ୍ଷକ ପ୍ରଦୀପ କୁମାର ଆପଣମାନଙ୍କୁ ଯୋଗ ସାଧନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ୟं କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ବିଷାବହେ। ଓମ୍ ଶାନ୍ତି ଶାନ୍ତି। ଶାସ୍ତ୍ରରେ କୁହାଯାଇଛି, ଧର୍ମାର୍ଥ କାମ ମୋକ୍ଷଣାଂ ମାରୋଗ୍ୟମ ମୂଳମୁତ୍ତମମ୍ ରୋଗାସ୍ତସ୍ୟାପହର୍ତ୍ତାରଃ ଶ୍ରେୟସ ସଜୀବିତସ୍ୟ ଚ। ଅର୍ଥାତ୍ ଧର୍ମ, ଅର୍ଥ, କାମ ଆଉ ମୋକ୍ଷ, ଏ ଚତୁର୍ବିଧ ପୁରୁଷାର୍ଥ ପାଇଁ ସୁସ୍ଥ ରହିବା ନିହାତି ଆବଶ୍ୟକ। ଯଦି ଆମେ ସୁସ୍ଥ ନୁହେଁ, ତାହେଲେ ସମସ୍ତ ପ୍ରକାରର ଦୁନିଆରେ ଯେତେ ସୁଖ ରହିଛି, ଶାନ୍ତି ରହିଛି, ସେସବୁ ଆମକୁ ପ୍ରାପ୍ତ ହୋଇପାରିବ ନାହିଁ। ତ ଚାଲନ୍ତୁ ଆମେ ଆଜି ସେଇ ସୁସ୍ଥତାର କିଛି ମନ୍ତ୍ର ଶିଖିବା। ପ୍ରଥମେ ଆମେ ଅଭ୍ୟାସ କରିବା ଭାସ୍ତ୍ରିକା ପ୍ରାଣାୟାମ ବିଷୟରେ। ଆମେ ଅଭ୍ୟାସ କରିବା ପୂର୍ବରୁ କେଉଁ ଆସନରେ ବସିବା? ଆସନର ଅର୍ଥ ସ୍ଥିର ସୁଖ ଆସନ, ଯେଉଁ ଅବସ୍ଥାରେ ସ୍ଥିରତା, ବଡ଼ିରେ ସ୍ଥିରତା ରହିବ ଏବଂ ସୁଖପୂର୍ବକ ଦୀର୍ଘ ସମୟ ପର୍ଯ୍ୟନ୍ତ ଆମେ ବସିପାରିବା, ତାହାକୁ ଆମେ ଆସନ ବୋଲି କହୁଛେ। ପତଞ୍ଜଳିଙ୍କ ଦ୍ୱାରା ଅଷ୍ଟାଙ୍ଗ ଯୋଗ ଦର୍ଶନ ଯେଉଁ ରହିଛି, ଏଇଟା ଆସନ ହେଉଛି ତୃତୀୟ ଅଙ୍ଗ। ତ ସେ ତୃତୀୟ ଅଙ୍ଗ ପରେ ଆମେ ଚତୁର୍ଥ ଅଙ୍ଗକୁ ଯିବା। ତ ପ୍ରଥମେ ଆସନ ବାବଦରେ ଜାଣିବା ଯେ କେଉଁ ଆସନରେ ବସି ଆମେ ପ୍ରାଣାୟାମ କରିପାରିବା। ତ ଆସନ୍ତୁ, ପ୍ରଥମେ ହେଉଛି ପଦ୍ମାସନ, ସବୁଠୁ ଉତ୍ତମ ଏବଂ ମନକୁ ସ୍ଥିର କଲା ଭଳି ଆସନ। ଏହା ଧ୍ୟାନାତ୍ମକ ଆସନ। ପ୍ରଥମେ ଡାହାଣ ଗୋଡ଼କୁ ଭାଙ୍ଗି ନେଇ ବାମ ଗୋଡ଼ ଜଙ୍ଘ ଉପରେ ରଖିବା ଏବଂ ବାମ ଗୋଡ଼କୁ ଭାଙ୍ଗି ନେଇ ଡାହାଣ ଗୋଡ଼ର ଜଙ୍ଘ ଉପରେ ରଖିବା। ଇଏ ହେଉଛି ପଦ୍ମାସନ। ଭାରି ସହଜ ଏବଂ ଅଭ୍ୟାସ କଲେ ବହୁ ସମୟ ଧରି ଆମେ ବସିପାରିବା, ପାଖାପାଖି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପର୍ଯ୍ୟନ୍ତ ବସିବା ପାଇଁ ହେଲେ ଗୋଟେ ଆସନକୁ ବାଛି ନେବା। ପଦ୍ମାସନ ହେଉଛି ଉତ୍କୃଷ୍ଟ ଆସନ। ଦୁଇ ଗୋଇଠି ଆମର ନାଭିର ଦୁଇ ପାର୍ଶ୍ୱରେ ପେଟରେ ସ୍ପର୍ଶ କରିବ। ଦୁଇ ଆଣ୍ଠୁ ଭୂପୃଷ୍ଠରେ ସମାନ୍ତର ଭାବେ ରହିବ। ମୁଦ୍ରା, ତାପରେ ମୁଦ୍ରା, ଇଏ ହେଉଛି ଧ୍ୟାନ ମୁଦ୍ରା, ମନକୁ ଶାନ୍ତ କରିବା ପାଇଁ, ସ୍ଥିର କରିବା ପାଇଁ। ବିଶି ଆଙ୍ଗୁଠି ଅଗ୍ରଭାଗ ବୁଢ଼ା ଆଙ୍ଗୁଠି ଅଗ୍ରଭାଗରେ ସ୍ପର୍ଶ କରିବ, ବାକି 3ଟି ଆଙ୍ଗୁଠି ସିଧା ରହିବ। ଦୁଇ ଆଣ୍ଠୁ ଉପରେ ଆମେ ରଖିବା, ମନକୁ ସ୍ଥିର କରିବା। ଦୃଷ୍ଟି ଆଜ୍ଞାଚକ୍ର ଉପରେ, ଦୁଇ ଭ୍ରୁଲତା ମଝିରେ। ଇଏ ହେଉଛି ଗୋଟିଏ ଆସନ। ଅନ୍ୟ ଏକ ଆସନ ରହିଛି ସୁଖାସନ। ସୁଖାସନ ସାଧାରଣ ଭାବେ ଆମେ ଯେଭଳି ଚକା ପକାଇ ବସୁଛେ, ଯାହାକୁ ଆମେ ସବୁ ସଦାବେଳେ ବସୁଛେ, ନର୍ମାଲି ବସୁଛେ, ଇଏ ହେଉଛି ସୁଖାସନ। ଏଥର ମଧ୍ୟ ବସିପାରିବା। ଯେଉଁ ଭାଇମାନେ ପଦ୍ମାସନ କରିପାରୁନାହାନ୍ତି ବା ଯେଉଁ ଯୋଗାଭ୍ୟାସୀ ବନ୍ଧୁମାନେ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଇଏ ସୁଖପ୍ରଦ। ତୃତୀୟଟି ହେଉଛି ବଜ୍ରାସନ। ଇଏ ହେଉଛି ବଜ୍ରାସନ। ଦୁଇ ଆଣ୍ଠୁ ଯୋଡ଼ି ହେଇକି ରହିବ, ଦୁଇ ଗୋଇଠି ଉପରେ ବସିବା। ଇଏ ହେଉଛି ବଜ୍ରାସନ। ମୁଁ ଦେଖାଇ ଦେଉଛି ସାଇଡ଼ରୁ ଦେଖାଗଲେ ଏଇଭଳି ଭାବରେ। ମେରୁଦଣ୍ଡ ସିଧା ରହିବ, ଦୃଷ୍ଟି ଆଜ୍ଞାଚକ୍ର ଉପରେ। ଇଏ ଗଲା ତୃତୀୟ ଅଭ୍ୟାସ। ଚତୁର୍ଥ ଅଭ୍ୟାସ ଅର୍ଦ୍ଧ ସିଦ୍ଧାସନ। ଇଏ ହେଉଛି ସିଦ୍ଧାସନ। ଗୋଇଠି ଉପରେ ଗୋଇଠି ରହିବ, ଆଣ୍ଠୁ ଭୂମି ଉପରେ। ଏହି ଚାରୋଟି ଆସନ ମଧ୍ୟରୁ ଆପଣଙ୍କୁ ଯେଉଁଥିରେ କମ୍ଫର୍ଟେବୁଲ୍ ଲାଗୁଛି, ଭାରି ସହଜ ଜଣାପଡ଼ୁଛି, ସେଇ ଗୋଟିଏ ଆସନ ବାଛି ନିଅନ୍ତୁ। ଆମେ ଅଷ୍ଟାଙ୍ଗ ଯୋଗର ପ୍ରାଣାୟାମ ଚତୁର୍ଥ ଅଙ୍ଗ ବିଷୟରେ ଜାଣିବା। ଭାସ୍ତ୍ରିକା ପ୍ରାଣାୟାମ ହେଉଛି ତା'ର ଗୋଟିଏ ଅଭ୍ୟାସ। ଭାସ୍ତ୍ରିକା, ଭାସ୍ତ୍ରିକାର ଅର୍ଥ ହେଉଛି ଶ୍ୱାସ ଭିତରକୁ ନେବା, ବାହାରକୁ ଛାଡ଼ିବା। ବହୁତ ସହଜ ଏବଂ ସମସ୍ତଙ୍କ ପାଇଁ ଭାରି ଉପକାରୀ ଏବଂ ଛୋଟରୁ ପିଲା ପର୍ଯ୍ୟନ୍ତ ସମସ୍ତେ କରିପାରିବେ। କିନ୍ତୁ କିଛି ସାବଧାନତା ଅଛି। ଯେଉଁମାନଙ୍କର ହୃଦୟ ରୋଗ ରହିଛି କିମ୍ବା ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ରହିଛି କିମ୍ବା ଯେଉଁମାନଙ୍କର ଛାତିରେ ବା ପେଟରେ ସର୍ଜରୀ ହୋଇଛି, ସେମାନେ ଟିକେ ଧୀରେ ଭାବରେ କରିପାରିବେ। ତିନୋଟି ଗତି କ'ଣ? ଯେଉଁମାନେ ସୁସ୍ଥ ଅଛନ୍ତି, ସେମାନେ ଯେଉଁମାନେ ୟଙ୍ଗ ଅଛନ୍ତି, ଯେଉଁମାନଙ୍କର କୌଣସି ଦୁର୍ବଳତା ନାହିଁ, ରୋଗ ନାହିଁ, ସୁସ୍ଥ ବ୍ୟକ୍ତି, ଇଏ ହେଉଛି ପ୍ରୋସେସ୍, ତୀବ୍ର ଗତି ଯାହାକୁ ଆମେ କହୁଛେ। ମଧ୍ୟମ ଗତି, ଯେଉଁମାନେ ସୁସ୍ଥ ଅଛନ୍ତି କିନ୍ତୁ ପ୍ରଥମେ ପ୍ରଥମେ ନୂଆ ନୂଆ କରୁଛନ୍ତି, ସେମାନେ ମଧ୍ୟମ ଗତିରେ କରିବେ। ଦେଖନ୍ତୁ, ଯେଉଁମାନେ ନୂଆ କି ଷ୍ଟାର୍ଟ କରୁଛନ୍ତି ବା ଯାହାର ଉଚ୍ଚ ରକ୍ତଚାପ ଅଛି କିମ୍ବା କୌଣସି ରୋଗରେ ଗ୍ରସିତ, ପ୍ରଥମେ ଆରମ୍ଭ କରୁଛନ୍ତି, ଶିଖୁଛନ୍ତି, ସେମାନଙ୍କୁ ସାଧାରଣ ଶ୍ୱାସ ପ୍ରଶ୍ୱାସ ଠାରୁ ଟିକେ ଜୋରରେ ନେବେ ଆଉ ଛାଡ଼ିବେ। ଯେତେବେଳେ ଆମେ ଶ୍ୱାସ ନେଉଛେ, ସେତେବେଳେ ଆମର ପଞ୍ଜରା ଫୁଲିବ, ଡାଇଫ୍ରାମ୍ ପର୍ଯ୍ୟନ୍ତ ଫୁଲିବ, ପେଟ ନୁହେଁ। ଶ୍ୱାସର ଆବଶ୍ୟକତା ଛାତିକୁ ରହିଛି, ଫୁସଫୁସକୁ ରହିଛି, ତ ଛାତି ଫୁଲିବ, ପେଟ ନୁହେଁ। ଆଉ ଗୋଟେ ବିଷୟ, ମୁଁ କରିକି ଦେଖାଇବା ସମୟରେ ଆଖି ବନ୍ଦ କରୁନାହିଁ, କାରଣ ଆପଣ ଜାଣିପାରିବେନି। ଆଖି ବନ୍ଦ ରହିବ, ଆମର ଦୃଷ୍ଟି ଆଜ୍ଞା ଚକ୍ର, ଯେଉଁଠି ଆମେ ଚନ୍ଦନ ଟିପା ଲଗାଉଛେ ଦୁଇ ଭ୍ରୁଲତା ମଝିରେ, ସେଇଠାରେ ଧ୍ୟାନ ରହିବ। ଆଖି ବନ୍ଦ ରହିବ, ମନ ଶାନ୍ତ ସ୍ଥିର, ସୁଖପୂର୍ବକ ଶ୍ୱାସ ଭିତରକୁ ନେବା, ମନ ଭିତରେ କୌଣସି ଚିନ୍ତା ନାହିଁ, ଶାନ୍ତ ହେଇଯାଆନ୍ତୁ, ଶରୀରକୁ ଢିଲା ଛାଡ଼ନ୍ତୁ, ମେରୁଦଣ୍ଡ, ଛାତି, ବେକ ଏବଂ ମୁଣ୍ଡ ସିଧା ରହିବ। ଗୋଟିଏ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଆମେ ଯୋଗ ଅଭ୍ୟାସ କରିବା ପୂର୍ବରୁ ଯେଉଁଠାରେ ଅଭ୍ୟାସ କରୁଛେ ସେ ଜାଗାଟି ସଫା ଥିବା ଦରକାର, ଅତ୍ୟଧିକ ପବନ ପ୍ରବାହିତ ହେଉନଥିବା ଦରକାର, ଗରମ ହେଉନଥିବା ଦରକାର। ଏଭଳି ଏକ ସ୍ଥାନ ବାଛି ନେବା ଯେଉଁଠି ଆମେ ଶାନ୍ତ ସ୍ଥିର ଭାବରେ ବସିପାରିବା ଏବଂ ମନ ଶାନ୍ତ ରହୁଥିବ, ସ୍ଥିର ରହୁଥିବ, କୌଣସି ପ୍ରଦୂଷଣ ନଥିବ। ଯଦି କେଉଁଠି ସହରରେ କରୁଛନ୍ତି କିମ୍ବା ଗହଳି ଘର ଭିତରେ କରୁଛନ୍ତି, ତ ଏଭଳି ଏକ ଘର ବାଛନ୍ତୁ ଯେଉଁଠାରେ ବାୟୁ ଚଳାଚଳ ହେଇପାରୁଥିବ, ଲୋକଙ୍କର ଯିବା ଆସିବା ହେଇପାରୁ ଅଧିକ ନଥିବ। ସେଠି ଗୋଟିଏ ଘିଅ ଦୀପ ଜାଳିଦେବା ପ୍ରଥମେ, କିମ୍ବା ସାକଲ୍ୟ ଗୁଗୁଳ ବା ଝୁଣା ଆଦି ଦ୍ୱାରା ସେ ପରିଷ୍କାର କରିଦେବା ସେ ପରିବେଶକୁ, ତାପରେ ଯୋଗାଭ୍ୟାସ ଆରମ୍ଭ କରିପାରିବା। ପ୍ରତ୍ୟହ ଆମେ ଗୋଟେ ଥରରେ 5 ମିନିଟ୍ ପର୍ଯ୍ୟନ୍ତ କରିପାରିବା, ଅଧିକ ବି କରିପାରିବା, କିନ୍ତୁ ସେଥିପାଇଁ ଅଭ୍ୟାସ ଦରକାର। ଗୋଟେ ସାଧାରଣ ବ୍ୟକ୍ତି ଯଦି ନିଜ ଘରେ ନିଜେ ଅଭ୍ୟାସ କରୁଛନ୍ତି, ତ ସେମାନେ 5 ମିନିଟ୍ ହିଁ ଯଥେଷ୍ଟ ସେମାନଙ୍କ ପାଇଁ। 2.5 ସେକେଣ୍ଡ ନେବା ପାଇଁ, 2.5 ସେକେଣ୍ଡ ଛାଡ଼ିବା ପାଇଁ, ତ 5 ସେକେଣ୍ଡ ହେଉଛି ନେବା ଆଉ ଛାଡ଼ିବା ପାଇଁ। ଗୋଟେ ମିନିଟ୍ରେ 12 ଥର, 5 ମିନିଟ୍ରେ 60 ଥର। ଭାସ୍ତ୍ରିକା ପ୍ରାଣାୟାମର ଯେତେବେଳେ ଆମେ କରୁଛେ, ସେତେବେଳେ ଆମର ଫୁସ୍ଫୁସ୍କୁ ଅଧିକରୁ ଅଧିକ ଅକ୍ସିଜେନ୍ ପହଞ୍ଚୁଛି। ଶ୍ୱସନ ତନ୍ତ୍ର ପାଇଁ ଏହା ଗୋଟିଏ ଭଲ ଅଭ୍ୟାସ। ଆକୁ ଆମେ ବ୍ରିଦିଂ ଏକ୍ସରସାଇଜ୍ କହିବାଟା ଠିକ୍ ନୁହେଁ, କାରଣ ଏକ୍ସରସାଇଜଟା ଗୋଟେ ଲିମିଟେଡ଼ ଜିନିଷ ପାଇଁ ବ୍ୟବହୃତ ହୁଏ। ସାଧାରଣ ଭାବରେ ଆମେ ନିଜ ଫୁସ୍ଫୁସ୍ର ତିନି ଭାଗରୁ ଗୋଟେ ଭାଗ କାର୍ଯ୍ୟକ୍ଷମ କରିଥାଉ। ଯେତେବେଳେ ଆମେ ସାଧାରଣ ଶ୍ୱାସ ନେଉ ବା ଛାଡ଼ୁ, ତିନି ଭାଗରୁ ଗୋଟେ ଭାଗ କାମରେ ଲାଗେ। କିନ୍ତୁ ଯେତେବେଳେ ଆମେ ଭାସ୍ତ୍ରିକା ପ୍ରାଣାୟାମ ଅଭ୍ୟାସ କରୁଛେ, ସେତେବେଳେ ତିନି ଭାଗରୁ ତିନି ଭାଗ କାର୍ଯ୍ୟକ୍ଷମ ହୁଏ, ଯାହାଫଳରେ ଫୁସ୍ଫୁସ୍ର ଯେତେ ପ୍ରକାର ରୋଗ ରହିଛି, ଦମା ହେଉ, ଶ୍ୱାସ ହେଉ, ଯେତେ ପ୍ରକାର ରୋଗ ରହିଛି, ସେସବୁ ଦୂର ହୁଏ। ବର୍ଷ ସାରା ଯାହାକୁ ସର୍ଦ୍ଦି, କାଶ, ଛିଙ୍କ, ଶ୍ୱାସ ଏଭଳି ରୋଗର ସମସ୍ୟାର ସମାଧାନ ସମ୍ପୂର୍ଣ୍ଣ ଭାବେ ହୁଏ, ଯଦି ଆମେ ନିୟମିତ ଅଭ୍ୟାସ କରିବା। ଆଜି ଆମେ ଶିଖିଲେ ଭାସ୍ତ୍ରିକା ପ୍ରାଣାୟାମ ବିଷୟରେ। ଶେଷରେ ଆମେ ଶାନ୍ତି ପାଠ କରି ସମାପନ ଆଡ଼କୁ ଯିବା। ଆସନ୍ତୁ ଶାନ୍ତି ପାଠ କରିବା। ଆଖି ବନ୍ଦ କରି ନିଅନ୍ତୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଭାରତ ମାତା କି ଜୟ। ବନ୍ଦେ ମାତରମ୍। ବୋଲ ସଦ୍ଗୁରୁ ସଚ୍ଚିଦାନନ୍ଦ ଶ୍ରୀ ଭଗବାନ କି ଜୟ। ଓମ୍ ନମସ୍କାର। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଯୋଗ, ଆସନ, ପ୍ରାଣାୟାମ ବିଷୟରେ କିଛି ନୂଆ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଉକ୍ତ ଚ୍ୟାନେଲ୍ ମାଧ୍ୟମରେ ଆମକୁ ଯୋଗାଯୋଗ କରନ୍ତୁ। ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।